ତମେ ନେଲ 20 ମିନିଟ୍ ସମୟ ଆଜ୍ଞା 20 ମିନିଟ୍ ଆଜ୍ଞା ଚାହେ ତମେ କମ୍ପ୍ଲେନ୍ କରିବ ବୋଲି ମଧ୍ୟ କହିଲି ନାଇଁ ବର୍ତ୍ତମାନ କଥାବାର୍ତ୍ତା କିଛି ନାହିଁ ତମକୁ ପୁରା ତମ ମନ ଇଚ୍ଛା ଯାହା ଗୀତ ଗାଇପାରିବ ଆଜ୍ଞା ସାର୍ ବାକି କଥାବାର୍ତ୍ତା ନାହିଁ ଆଜ୍ଞା ସାର୍ ଘାଟ କୂଳରେ କିଏ ଆପଣଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ ଆଜ୍ଞା ମୁଁ ଏମିତି ଫର୍ମରେ ବୁଢା ସବୁବେଳେ ଫର୍ମରେ ଥାଉ ଏ
ترجمة
Chandra Padanata.
ولو تعيد يا
ଏମାନଙ୍କୁ ଦେଖିକିରି ମୋ ଦେହ ମୁଣ୍ଡ ଶୀତରେ କିରକିରି କିନିକିନି ହେଇଯାଉଛି ଆଉ ଏମାନଙ୍କ ରୂପ ଦେଖିକିରି ମୋତେ କଳିଆ ଛୁଆ ରୂପ ଲାଗୁଛନ୍ତି ୟାଙ୍କ ରୂପ ଦେଖିକିରି ମୋତେ ଆଜ୍ଞା ଭାରି ଅସମ୍ଭାଳ ମୋର କିନିକିନି ଆଉ ବାପାରେ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସୁନ୍ଦର କଥାଟି କହିଥିଲି ତମେ ତ ଆମକୁ ପରମିଶନ ଗ୍ରାଣ୍ଟେଡ୍ କରୁଛ ଆଜ୍ଞା ମାନେ ତମେ ମୁଁ ହାଇ ଅଥରିଟି ନି ବୁଢ଼ାର ମୋଟାମୋଟି କଥା ହେଲା ସେ ଯେତେ ଜୋରୁ ଭାଗବତ ଗାଉ କି ଗଲା ଦାମିକା 60 ଟଙ୍କା ବାବା ଗୀତା ଗାଉ ତାଙ୍କର କହିବାର କଥା ହେଲା ମୋର ଏଇ ଯୋଉ ତମ ଯୌବନ ଦେଖିକିରି ତମ ମନ କଣ ହଉଛି ପାର କରିବିନି ଆଉ ଯଦି ବୁଢୀ ବୁଢା କିଏ ଆଇବ ତମକୁ ନାହିଁ ଆମକୁ କଣ ପାଇଁ ନାହିଁ କରୁଛି ତମ ଯୋଉ ରୂପ ଆମ ରୂପ ଭଲ ଭାବରେ ବୁଝାଇ ଦେବା ନରକ ବୋଲି
ترجمة
ଅନୁସାରେ ଯେ ନାରୀ ପର ପୁରୁଷେ ଚିତ୍ତ ଦୋଇ ଯେ ନାରୀ ରମେତେ ହବ ହି ତାହାଙ୍କ ନାହିଁ ସୁଖଲେଶ ନରକେ ହନ୍ତି ପ୍ରବେଶ ଯଦି ସେ କ'ଣ ଆମକୁ ଆମ ଅଙ୍ଗଜବନ ମାଗିଦେବ ବୋଲି ଆମେ କ'ଣ ଦେଇଦେବୁ କି ଆମେ ଦେଇଦେବୁନି ତମେ ହଜ ଘାଟର ଘାଟିଆ ପାର କରିବ ଆମେ ପାର ହବୁ ବୁଝିପାରିଲନି ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିର ଖବର ତୁ ତ ସେତିକି ବାଟ ଯାଇନୁ କୁଆଡେ ଜାଣିବୁ ଆଉ ପ୍ରଥମ ପଢିକି ତ ସବୁ କଥା କହିବ ଏକୋଇଶ ବାରରେ ଜରାସିଂହାରେ ମିଟିଂ ହେଇଥିଲା ତମର ସବୁ ଗାୟକ ମାନେ ଆଜ୍ଞା ବଡ ବଡ ଗାୟକ ମାନେ କହିଲେ ସାର ମାନେ ଯୋଉଟା ଭୁଲ ଟୁଲ ଧରିବେ ତମେ ଯଦି ଏବେ ଦୌଭାଗ୍ୟ ହବ ଯୋଉ ପଦ ଗାଉ ଯୋଉ ଅପମାନ କରିବି କିନ୍ତୁ ପଦ ମୁଁ ଠିକରେ ବର୍ତ୍ତମାନ ଭାଗବତ ପଦ ଗାଇବି ଅପମାନ ହବ ତ ବସ ଉଠୁ ହବ ଉମା ତ ତମେ କହୁଛି ଭାଗବତ ତମେ ଭୁଲ ଗାଉଛ ମୁଁ ଠିକ ଗାଇବି ତମେ ବସ ଉଠୁ ହବ ତେଣୁକରି ଯଦି ଭୁଲରେ ଭୁଲରେ ଯାଉଛ ଆମେ ଭୁଲରେ ପଳେଇବା ଆମେ କି ଟାଇଟ୍ କରିବା ଏଇଟା ହେଲା କଥା ଚଲୋ ଆଗକୁ ଚଲୋ ତୁ ଠିକ ହେଇ ସାରିଲେ ଠିକ କରିବ ଭୁଲ କହିକି ମୁଁ ଠିକ ଲଗେଇଲୁ ତମେ ଆସ ତମେ ପଳେଇ ଯାଅ ବୁଢା ବୁଢ଼ୀକି ଡାକ ମୁଁ ତମକୁ ପାର କରିବି।